ଅଛି ପାଓ ଆମକୁ ଦୁଇଟା ପାଓ ମିଳୁଛି ଆଉ କ'ଣ ଭାଜି ଲେମ୍ବୁ କାକୁଡ଼ି ଆଉ ପିଆଜ ଏତିକି ହିଁ ଆମକୁ ମିଳୁଛି ସୋ ଏବେ ପାଓ ପାଇଁ ରେଡ଼ି ହେଇଯାଇଛି ଆଉ ପାଓ ସାଙ୍ଗରେ ଭାଜି ହେଇଗଲା ଆମର ପାଓ ଭାଜି ଆଉ ପ୍ଲେଟ୍ଟି ଓନ୍ଲି 30 ରୁପିଜ୍ ବହୁତ ହି ଟେଷ୍ଟି ମୋତେ ଭଲ ଲାଗୁଛି ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମର ବଟର୍ ପଡ଼ିଲା ଏବଂ ବଟର୍ ପଡ଼ିଲା ପରେ ଏବେ ପାଓ କଟା ହେବ ପାଓ କଟା ହେଇକି ଥୁଆ ହେବ ଦେଖିପାରୁଥିବେ ଆପଣ ଗୋଟେ ପାଓ କଟା ହେଇଗଲାଣି ଏମିତି ପାଓଟା କଟା ହେବ ପାଓଟା କଟା ହେଇକି ଥୁଆ ହେବ ପୁରା ବଟର୍ ସାଙ୍ଗରେ ଆଉ ଏଇଟା ଭଲସେ ହେଇଗଲା ପରେ ଫ୍ରାଏ ଦେନ୍ ମସଲା ତିଆରି ହେବ ମସଲା ତିଆରି ହେଲା ପରେ ପାଓ ଭାଜି ରେଡ଼ି ହେଇଯିବ ଖାଇବାକୁ ମିଷ୍ଟର ସୌମ୍ୟ ବ୍ଲଗ୍ ଦେଖିପାରୁଛି ତତେ କେମିତି ଲାଗୁଛି ବାବୁଜି ଭଲ ଲାଗୁଛି ତତେ ବହୁତ ଭଲ ଲାଗୁଛି ସୋ ଏବେ ପାଓ ଭାଜି ପୁରା ହେଇଆସିଲାଣି ଆଉ ଏବେ ତେଲ ପଡ଼ିଲା ଟିକେ ବଟର ପକେଇଲେ ଏବେ ପିଆଜ ପଡ଼ିଲା ଆଉ ପିଆଜ ସାଙ୍ଗରେ କ୍ୟାପ୍ସିକମ୍ କ୍ୟାପ୍ସିକମ୍ ସାଙ୍ଗରେ ଧନିଆ ପତ୍ର ଟିକେ ପଡ଼ିବ ଧନିଆ ପତ୍ର ପଡ଼ିକି ପୁରାପୁରି ଭଲସେ ଚପ୍ ହେବ ଆଉ ଚପ୍ ହେଲା ପରେ ମସଲା ସହ ମିଶିଆ ହେଇକି ପୁରା ମସଲାଟା ଆମର ରେଡ଼ି ହେବ ପାଓ ଭାଜିର ମସଲାଟା ପାଓ ଭାଜିର ପାଓ ହେଇଗଲାଣି ଭାଜି ଚାଲିଛି ଦେଖିପାରୁଥିବେ ପୁରା ପିଆଜଟା ଭଲସେ ଫ୍ରାଏ ହେଉଛି ତା'ପରେ ଧନିଆ ପତ୍ର ପଇବ ଏବେ ମସଲାଟା ପକେଇଲେ ତା'ପରେ ଧନିଆ ପତ୍ର ପକେଇଲେ ଏବେ ତାକୁ ପୁରା ଭଲସେ ମିକ୍ସ କରିବେ ପ୍ରପର୍ଲି ତାକୁ ମିକ୍ସ କଲା ପରେ ପାଓ ଆସିଲା ଏବେ ଭାଜି ମିକ୍ସ ହେଇଗଲା ଏବେ ଭାଜିକୁ ପୁରାପୁରି ପ୍ରପର୍ଲି ପାଣି ପକେଇକି ଟିକେ ମିକ୍ସ କଲା ପରେ ଚପ୍ କଲେ ଦେଖନ୍ତୁ ତାଙ୍କର ଯେଉଁ ଚପ୍ କରିବା ପାଇଁ ଅଛି ସେ ଚପ୍ ହେଲା ପୁରାପୁରି କ୍ଲିଅର୍ଲି ଚପ୍ ହେଲା ପରେ ଆମର ମସଲା ରେଡ଼ି ହେଇଯିବ ତା'ପରେ ପାଓ ସାଙ୍ଗରେ ଭାଜି ଖାଇବା ଆଉ ଏଇଟା ହେଉଛି ପୁରୀରେ ଅଛି ପୁରା ସୁ ବଜାର ପାଖାପାଖି ଅଛି ଆଉ ବହୁତ ହି ବଢ଼ିଆ ଜାଗା ଏଇଟା ଭାଜି ପୁରା ରେଡ଼ି ହେବାକୁ ଆସିଲାଣି ଆଉ ଏବେ ଭାଜି ହେଲା ପରେ ଡାଇରେକ୍ଟ ଏଇଟା ପ୍ଲେଟ୍ରେ କଢ଼ା ହେବ ଆଉ ଆମେ ଖାଇବା ସୋ ଏବେ ଆମର ଫାଇନାଲି ରେଡ଼ି ହେଇଗଲା ଏବେ ପିଆଜ କଟା ଚାଲିଛି ପିଆଜ କଟା ସରିଲା ପରେ ସେ ଆମକୁ ସର୍ଭ କରିବେ ପ୍ଲେଟ୍ରେ ଆଉ ଏଇଟା ହେଉଛି ବହୁତ ହି ବଢ଼ିଆ ଲାଗେ ଟେଷ୍ଟି ଅଛି ପୁରା ଏମ୍ ଫାର୍ଷ୍ଟ ଖାଇଛି ବୋଲି ଆସିକି ଆପଣଙ୍କୁ ଦେଖାଉଛି ଭଲ ଲାଗିଲା ବୋଲି ବହୁତ ହି ବଢ଼ିଆ ଜାଗା ଏଇଟା ଆଉ ପ୍ଲେଟ୍ ହେଉଛି ଓନ୍ଲି ₹30 ₹30 ଆଉ ଏଠି ପାଓ ଭାଜି ସାଙ୍ଗରେ ଆଉ ଭେଲପୁରି ବି ମିଳୁଛି ସେଇଟା ଆପଣଙ୍କୁ ଆଉ ଗୋଟେ ଦିନ ଦେଖେଇବି ଭିୟୁରେ ବଟ୍ ଫେମସ୍ ହେଉଛି ପାଓ ଭାଜି ପାଇଁ ଯେଉଁଟାକି 30 ରୁପିଜ୍ ଆଉ ଏଠି ଲେମନ୍ ବି କଟା ହେଇଗଲା ଲେମ୍ବୁ ବି ଦେବେ ସୋ ବହୁତ ହି ବଢ଼ିଆ ଜାଗା ଦେଖନ୍ତୁ ଲେମ୍ବୁ ଗୋଟେ ଫାଳ ପିଆଜ ଆଉ ପାଓ ଆଉ ଭାଜି ଏ ଦୁଇଟା ଜିନିଷ ଦେବେ ଆମକୁ ଏବେ ଆମର ପ୍ଲେଟ୍ ରେଡ଼ି ହେଇଯାଇଛି ଦେଖିପାରୁଥିବେ ବଢ଼ିଆ ଜାଗାରେ ରେଡ଼ି ହେଇଯାଇଛି ଲେମ୍ବୁ ଥୁଆ ଧୋଇକି ଏବେ ଭାଜି କଢ଼ା ହେଲା ଆମର 2 ପ୍ଲେଟ୍ ଭାଜି ଆମର ଯେଉଁଟା ଥିଲା ପାଓ ସୋ ଏବେ ଫାଇନାଲି ଆମକୁ ସେ ସର୍ଭ କରିଦେବେ ଆଉ ଆମର ହେଇବି ଗଲାଣି ଖାଇବା ଅଲରେଡ଼ି ସୋ ପୁରୀର ବେଷ୍ଟ ଜାଗା ଏଇଟା ସୁ ବଜାର ନାୟକ ପ୍ଲାଜା ପାଖରେ ପୁରାପୁରି ଏଇଟା ପାଓ ଭାଜିର ସୋ ଦେଖିପାରୁଥିବେ ପୁରା ପ୍ଲେଟ୍ ଆମର ରେଡ଼ି ପାଓ ଭାଜି ସହିତ 2 ପ୍ଲେଟ୍ ଆମକୁ ଦେଇଦେଲେ ସୋ ଚାଲନ୍ତୁ ଫାଇନାଲି ଖାଇବା ଆଉ ୟା ରିଭ୍ୟୁ ନେବା ହେଉଛି ପାଓ ଆମକୁ 2 ପାଓ ମିଳୁଛି ଆଉ କ'ଣ ଭାଜି ଲେମ୍ବୁ କାକୁଡ଼ି ଆଉ ପିଆଜ ଏତିକି ଆମକୁ ମିଳୁଛି ଏଠି ଖାଇବାକୁ ଆଉ ପାଓ ଭାଜିଟା ପୁରା ବଢ଼ିଆ ଦେଖାହେଉଛି ଫାଷ୍ଟ ଖାଇବା ରିଭ୍ୟୁ କରିବା କେମିତି ଲାଗୁଛି ଆଉ ଆଜି କ୍ୟାମେରାମ୍ୟାନ୍ ଦେବ ଟିକେ ପିଆଜ ଲେମ୍ବୁ ବି ବଢ଼ିଆ ହେବ କାକୁଡ଼ି ହଁ ଏମିତି କହରେ ତୁ ଗୋଟେ ଦେଖନ୍ତୁ ଭଲ ଲାଗୁଛି ତାହେଲେ ରେଟିଂ କେତେ ଦେବୁ 10 କେତେ ଦେବୁ 10 ତୋର ମୋର ବି 10
बहुत ही बढ़िया लगुच पाव भाजी। यहाँ पूरी मंजूज रेस्टोरेंट मंजूज बेकरी आगे नायक प्लाजा मार्केट छक पाखे पूरा दुकानटा नायक प्लाजा सु बजार तले पूरा सु बजार सामने ये देखिपे दुकान अच्छे ये सु बजार सामने पूरा दुकानटा बहुत ही टेस्टी मुझे खाऊँगी जेहतु बैकग्राउंड नॉइज अच्छे तो मुझे क्लीयरली कहीदे आसिक आप बहुत ही भल लगुव आप खाइले जानवे जगार जिनसा केमी बहुत ही टेस्टी पाओ टे पिज पक आकर्षित होगा आ कौन पाग इसको बोलते हैं मजा ना बहुत ही बढ़िया लगुच थोड़ा टेस्ट करूँ टेस्ट कला जानिए पा भाई कम लगुच आज मुझे सब मुझे रेटिंग दी आज ये रेटिंग दे टेन रू टेन कह फाइनाली पूरा प्लेट खाली हो जाए बहुत डिलीशियस लगे खाया आगे कह पाव भाजी खाया सजाई एंड बहुत ही बढ़िया लगेगा पाव भाजी मुझको सजेस्ट करी आप खातु छोट पा पचारि रिव्यू से कहले बेस्ट से आगुरी खाते मुझे खाए आई अच्छी होटल मंजूज सरी गोटे मंजूज अच्छे केक् सप से सु बजार पाखे मार्केट जगह पाखापाखी ये कह मार्केट जगह पाखापाखी सु बजार तलेटा अच्छी आई रिक्वेस्ट कि आप आसिक देखिए खाइए रिव्यू ने आप मत तो भल लगे मो ओपिनियन हो बहुत ही टेस्ट था आउ पाव भाजी बढ़िया मैंने पूरी कर बेस्ट आपन आज ट्राए करूँ तो भिडियो भल लगे लाइक से सब्सक्राइब करा जमा भूल जय जगन्नाथ जदि आपण भिडियोटी भल लगी भिडियो देखिवर धन्यवाद आ मिस्टर सौम्य ब्लॉग्स चैनल को सब्सक्राइब कर दिंतु नूतन ब्लॉग्स देखिया पई रोचु टाटा बाय बाय पुणी जीवु खाया पई।